କିମା ପୁରଭରା କାକୁଡ଼ି। ଉପକରଣ: ଛୋଟ କାକୁଡ଼ି ଚାରୋଟି, କଙ୍କଡ଼ା କିମ୍ବା ଚିକେନ୍ କିମା 150 ଗ୍ରାମ, ଚାହିଁଲେ ମାଛ ବ୍ୟବହାର କରିପାରନ୍ତି, ସ୍ୱାଦ ଅନୁଯାୟୀ ଲୁଣ, ଭିନେଗାର 1 ଚା' ଚାମଚ, ଅଣ୍ଡା 3ଟି ଯାହା ଶକ୍ତ ଭାବରେ ସିଝା ହୋଇଥିବ, ପାର୍ସଲେ ପତ୍ର ସଜାଇବା ପାଇଁ। ଏଥର ପ୍ରସ୍ତୁତି। କାକୁଡ଼ିରୁ ଚୋପା ଛଡ଼େଇ ଏମିତି ଭାବରେ ଲମ୍ବା କରି କାଟନ୍ତୁ ଯେମିତି ଶସ ଓ ମଞ୍ଜି ବାହାରି ବାହାର ପଟ ରହିବ। ଦେଖିବାକୁ କାକୁଡ଼ି ଖୋଳପା ଭଳି ଲାଗିବ। ଏଥର ସେହି କାକୁଡ଼ି ଖୋଳପାରେ ଲୁଣ ଛିଞ୍ଚି 20 ମିନିଟ୍ ପାଇଁ ରଖିଦିଅନ୍ତୁ। ସେଥିରୁ ପାଣି ବାହାରିଯିବ। ଏହାପରେ କରେଇରେ ତେଲ ଗରମ କରି କାକୁଡ଼ି ଖୋଳପାକୁ ଅଳ୍ପ ଭାଜି ନିଅନ୍ତୁ। କଙ୍କଡ଼ା ବା ଚିକେନ୍ କିମାକୁ ସିଝେଇ ସେଥିରେ ସିଝା ଅଣ୍ଡା ଓ ବାକି ସମସ୍ତ ଉପକରଣ ମିଶାଇ ପେଷ୍ଟ ତିଆରି କରିନିଅନ୍ତୁ। ଏହି ପୁରକୁ କାକୁଡ଼ି ଖୋଳପାରେ ଭରି ପାର୍ସଲେ ପତ୍ର ଓ ପିଆଜ ଶାଗ ସଜେଇ ପରିବେଷଣ କରନ୍ତୁ।